ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ଏଲ୍ଏଲ୍ ଶ୍ରୀ ମହାପ୍ରଭୁଙ୍କ ଦେବଦୁର୍ଲଭ ରାମାଭିଷେକ ମହାବେଶ ବା ରଘୁନାଥ ବେଶ ଏଲ୍ଏଲ୍ ଯେଉଁ ବର୍ଷ ବୈଶାଖ ଶୁକ୍ର ନବମୀ ଗୁରୁବାର ଶ୍ରବଣା ମକର ପଡ଼ିଥାଏ, ସେହି ବର୍ଷ ଶ୍ରୀଜଗନ୍ନାଥଙ୍କର ରଘୁନାଥ ବେଶ ହୋଇଥାଏ। ଏଲ୍ ଶ୍ରୀ ରାମାନୁଜାଚାର୍ଯ୍ୟ ଏହି ବେଶର ପ୍ରଚଳନ କରିଥିଲେ। ଏଲ୍ ଗଜପତି ରାମଚନ୍ଦ୍ର ଦେବ ତାଙ୍କ ରାଜତ୍ୱ 11 ଅଙ୍କରେ ଶ୍ରାବଣ ଶୁକ୍ର ନବମୀରେ ଠାକୁରମାନଙ୍କୁ ରତ୍ନସିଂହାସନରେ ବିଜେ କରାଇ ନିଜକୁ ଚତୁର୍ଥ ଇନ୍ଦ୍ରଦ୍ୟୁମ୍ନ ବୋଲି ଘୋଷଣା କରିଥିଲେ। ଏଲ୍ ତାଙ୍କର ସିଂହାସନାରୋହଣ ସମୟରେ ସୁବର୍ଣ୍ଣର ରାମାଭିଷେକ ମୋହର ପ୍ରଚଳନ ହୋଇଥିଲା। ଏଲ୍ ସେହି ସମୟରେ ବହୁ ଅର୍ଥ ବ୍ୟୟରେ ନାନାଦି ରତ୍ନ ଅଳଙ୍କାର ମାନ ନିର୍ମିତ କରାଇ ସେ ପ୍ରଥମେ ଠାକୁରମାନଙ୍କୁ ରଘୁନାଥ ବେଶ କରାଇଥିଲେ। ଏଲ୍ ଶ୍ରୀ ମହାପ୍ରଭୁଙ୍କ ସମସ୍ତ ବେଶ ମଧ୍ୟରେ ଏହା ଅତୀବ ରମଣୀୟ, ଚିତ୍ତାକର୍ଷକ ବେଶ ଅଟେ। ଏଲ୍ କିନ୍ତୁ ପାଖାପାଖି ସେ 20 ବର୍ଷ ହେଲା ଏହି ବେଶ ଆଉ ହେଉନାହିଁ। ଏଲ୍ ଶେଷଥର ପାଇଁ 1955 ମସିହା ଏପ୍ରିଲ 26 ଗୁରୁବାରରେ ଏହି ବେଶ ହୋଇଥିଲା ବୋଲି ଶ୍ରୀମନ୍ଦିର ରେକର୍ଡରୁ ଜଣାଯାଇଛି। ଏଲ୍ ତ୍ରିୟ ଥର ପ୍ରଚେଷ୍ଟା ବୈଠକ ଆଲୋଚନା 1983ରେ ଏଥିପାଇଁ ହୋଇ ବିଫଳ ହୋଇଛି। ଆଉ ରଘୁନାଥ ବେଶ ଭକ୍ତମାନେ ଦେଖି ପାରିନାହାନ୍ତି। ମିଳୁଥିବା ତଥ୍ୟ ଅନୁଯାୟୀ ମୋଟ ନଅ ଥର ରଘୁନାଥ ବେଶ ହୋଇଅଛି। ଏଲ୍ ତଥ୍ୟାଭିଜ୍ଞଙ୍କ ଅନୁଯାୟୀ ରଘୁନାଥ ବେଶ ନିମ୍ନ ମସିହାରେ ଅନୁଷ୍ଠିତ ହୋଇଥିଲା। ଏଲ୍ 1577 ମସିହା ବୈଶାଖ କୃଷ୍ଣ ଦଶମୀ, 1739 ମସିହା ବୈଶାଖ କୃଷ୍ଣ ଦଶମୀ, 1809 ମସିହା ମୁକୁନ୍ଦ ଦେବଙ୍କ 14 ଅଙ୍କ, 1833 ମସିହା ରାମଚନ୍ଦ୍ର ଦେବଙ୍କ 19 ଅଙ୍କ, 1842 ମସିହା ବୀର କିଶୋର ଦେବଙ୍କ 3 ଅଙ୍କ, 1850 ମସିହା ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ, 1893 ମସିହା ମୁକୁନ୍ଦ ଦେବଙ୍କ ରାଜତ୍ୱ 14 ଅଙ୍କ, 1896 ମସିହା ମୁକୁନ୍ଦ ଦେବଙ୍କ ରାଜତ୍ୱ 18 ଅଙ୍କ, 1905 ମସିହା ଏପ୍ରିଲ ତାରିଖ ନବମୀ ଗୁରୁବାର ଏହି ବେଶରେ ଶ୍ରୀ ମହାପ୍ରଭୁ ରାମଚନ୍ଦ୍ରଙ୍କ ଅପରୂପ ବେଶରେ ସଜ୍ଜିତ ହୋଇ ରତ୍ନ ସିଂହାସନରେ ମାତା ସୀତାରୂପ ଶ୍ରୀଦେବୀଙ୍କୁ କୋଳମଣ୍ଡିତ କରିଥାନ୍ତି। ଏଲ୍ ଶ୍ରୀ ବଡ଼ବାଡ଼ ଠାକୁର ଲକ୍ଷ୍ମଣ ରୂପେ ଛତ୍ର ଧରିଥାନ୍ତି। ଏଲ୍ ଏହା ବ୍ୟତୀତ ରତ୍ନ ସିଂହାସନଠାରୁ ଆରମ୍ଭ କରି ଗରୁଡ଼ ଯାଏ ରାମ ଦରବାର ଲମ୍ବିଥାଏ। ନଳ, ନୀଳ, ବିଭୀଷଣ, ହନୁମାନ, ଜାମ୍ବବାନ, ସୁଗ୍ରୀବ, ନାରଦ, ବଶିଷ୍ଠଙ୍କ ସମେତ ସପ୍ତଋଷି, ବ୍ରହ୍ମା, ଶଙ୍କର ଆହୁରି ଅନେକ ଶ୍ରୀଛାମୁରେ ଉପସ୍ଥିତ ଥାନ୍ତି। ଏଲ୍ ଏହି ବେଶରେ କିଛି ସ୍ୱତନ୍ତ୍ର ସୁବର୍ଣ୍ଣ ଅଳଙ୍କାର ମଧ୍ୟ ଲାଗିଥାଏ। ପ୍ରାୟ ରତ୍ନ ସିଂହାସନରୁ ଗରୁଡ଼ ଯାଏ ସୁବର୍ଣ୍ଣର ଅଳଙ୍କାର ପ୍ରାୟ ସମସ୍ତେ ପିନ୍ଧି ଥାନ୍ତି। ସାକ୍ଷାତ ରାମ ଦରବାର ସଦୃଶ ପ୍ରତୀୟମାନ ହୁଏ। 1905 ମସିହାରେ ଏହି ବେଶରେ ଏତେ ପରିମାଣରେ ଭିଡ଼ ହୋଇଥିଲା ଯେ ଶ୍ରୀମନ୍ଦିର ପହୁଡ଼ ପକାଇବାକୁ ମଧ୍ୟ ସମୟ ନଥିଲା। ଏଲ୍ ଭବିଷ୍ୟତରେ ମହାପ୍ରଭୁଙ୍କ ଇଚ୍ଛା ହେଲେ ହିଁ ପୁଣି ଥରେ ରାମାଭିଷେକ ମହାବେଶ ସମ୍ଭବ ହେଇପାରିବ। ଏଲ୍ କିମ୍ବଦନ୍ତୀ ଏଲ୍ କିମ୍ବଦନ୍ତୀ ଅନୁଯାୟୀ ଦଶରଥ ମହାରାଜାଙ୍କର କୌଶଲ୍ୟା, କୈକେୟୀ ଓ ସୁମିତ୍ରା ନାମରେ ତିନି ରାଣୀ ଥିଲେ। ଏଲ୍ ଏହି ପାତରାଣୀଙ୍କ ବ୍ୟତୀତ ତାଙ୍କର ଆଉ 72 ରାଣୀ ଥିଲେ। ଏଲ୍ ଉକ୍ତ 72 ରାଣୀଙ୍କ ମଧ୍ୟରୁ ଜଣଙ୍କର ଗୋଟିଏ କନ୍ୟାଜାତ ହୋଇଥିଲା। ଏଲ୍ କାଳେ ରାଣୀମାନଙ୍କ ମଧ୍ୟରେ ଈର୍ଷା ବିବାଦ ଉପୁଜିବ, ସେଥିଲାଗି ସେ ପୂର୍ବରୁ ସତ୍ୟାନୁଯାୟୀ ନିଜର ସଖା ରାଜର୍ଷି ଯଜ୍ଞବଳ୍କଙ୍କୁ ନବଜାତ କନ୍ୟାକୁ ପୋଷ୍ୟପୁତ୍ରୀ ଭାବରେ ଦାନ କରିଥିଲେ। ଏଲ୍ ସେତେବେଳେ ରାମଚନ୍ଦ୍ର ଜନ୍ମ ହୋଇନଥିଲେ। ଏଲ୍ ଯଜ୍ଞବଳ୍କ ଉକ୍ତ କନ୍ୟାଟିକୁ ଋଷ୍ୟଶୃଙ୍ଗଙ୍କୁ ପରିଣୟ ସୂତ୍ରରେ ଦାନ କରିଥିଲେ। ଏଲ୍ ସୁତରାଂ ରାମଚନ୍ଦ୍ରଙ୍କର ଗୋଟିଏ ବଡ଼ ଭଉଣୀ ଥିଲେ। ଏଲ୍ ତେଣୁ ରଘୁନାଥ ବେଶ ସମୟରେ ସୁଭଦ୍ରା ଦେବୀ ଯୋଗମାୟା ବେଶରେ ରହିବା ଉଚିତ ବୋଲି କେତେକ ବିଶ୍ୱାସ କରିଥାନ୍ତି। ଏଲ୍ ରାମଜନ୍ମ ତିଥି ପୁଷ୍ୟା ନକ୍ଷତ୍ରଯୁକ୍ତ ହୋଇଥିଲେ ରଘୁନାଥ ବେଶ ହୋଇଥାଏ। ଏଲ୍ ଏଲ୍ ଶ୍ରୀମନ୍ଦିରରେ ରାମାଭିଷେକ ନୀତି ଏଲ୍ ପବିତ୍ର ଶ୍ରବଣା ମକର ନକ୍ଷତ୍ରରେ ମହାପ୍ରଭୁଙ୍କ ରାମାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଏଲ୍ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ନକ୍ଷତ୍ର ଦିଅଁ ଭିତରକୁ ବିଜେ କରିଥାନ୍ତି। ଏଲ୍ ଏହାପରେ ନକ୍ଷତ୍ର ବନ୍ଦାପନା କରାଯାଇ ନକ୍ଷତ୍ର ବେଢ଼ାକୁ ଦିଅଁ ବିଜେ କରିଥାନ୍ତି। ଏଲ୍ ଜୟ ବିଜୟ ଦ୍ରରେ ଭୋଗ ଓ ବନ୍ଦାପନା ନୀତି ସରିବା ପରେ ଦିଅଁ ଦକ୍ଷିଣୀ ଘରକୁ ବିଜେ କରିଥାନ୍ତି। ଏଲ୍ ସେଠାରେ ଅନ୍ୟାନ୍ୟ ନୀତି ସରିବା ପରେ ସନ୍ଧ୍ୟାରେ ଅଜ୍ଞାମାଳ ପାଇଁ ଶ୍ରୀରାମ, ଶ୍ରୀଲକ୍ଷ୍ମଣ ଓ ଦେବୀ ସୀତା ପାଲିଙ୍କିଙ୍କୁ ବିଜେ କରି ଶ୍ରୀଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତିଏଲ୍ 2 ସେବାୟତ ଭରତ ଓ ଶତ୍ରୁଘ୍ନ ଚରିତ୍ର ଧାରଣ କରି ପ୍ରଭୁ ଶ୍ରୀରାମଙ୍କ ରୂପାର ପାଦୁକାଦ୍ୱୟ ସାଙ୍ଗରେ ଧରି ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ଗଡ଼ବାଡ଼ ସାହି ଆଖେଡ଼ା ପକ୍ଷରୁ ସେଠାରେ ଶ୍ରୀରାମଙ୍କ ଅଭିଷେକ ନୀତି ଅନୁଷ୍ଠିତ ହେବା ପରେ ଶ୍ରୀମନ୍ଦିରକୁ ଠାକୁର ବାହୁଡ଼ା ବିଜେ କରିଥାନ୍ତିଏଲ୍ ତ୍ରେତୟା ଯୁଗରେ ମହାପ୍ରଭୁ ଅଯୋଧ୍ୟା ଧାମରେ ଶ୍ରୀରାମଙ୍କ ରୂପରେ ଜନ୍ମ ନେଇଥିଲେ। ଯେହେତୁ ଶ୍ରୀରାମ ମହାପ୍ରଭୁଙ୍କ ଅବତାରୀ, ସେହି ଦୃଷ୍ଟିରୁ ପ୍ରତିବର୍ଷ ଶ୍ରୀମନ୍ଦିରରେ ଶ୍ରୀରାମଙ୍କ ଜନ୍ମନୀତିଠାରୁ ରାମାଭିଷେକ ନୀତି ପାଳନ କରାଯାଇ ଆସୁଛି।